ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ନୂଆ ରେସିପି ଗୋଟେ, ଯେଉଁଟାକି ଚଣା ଶାଗ ଭଜା। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ତ ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ୟାର ଥିଲା। ତ ଚାଲନ୍ତୁ ଦେଖି ନେବା ୟାର ରେସିପି। ରେସିପିଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖି ନେବା ରେସିପିଟି। ପ୍ରଥମେ ଏଇଠି ଦେଖନ୍ତୁ ମୁଁ ଚଣା ଶାଗ ନେଇଛି। ଏଇଟା ତ ବହୁତ ବଢ଼ିଆ କଅଁଳିଆ ଚଣା ଶାଗ। ଏଠି ଜମାରୁ ବୁଢ଼ା ଡାଙ୍ଗ ଫାଙ୍ଗ କିଛି ବି ନାହିଁ। ବହୁତ ବଢ଼ିଆ ଏଇଟା ହେଇଛି। ୟାକୁ ମୁଁ ଭଲ ଭାବରେ ସଫା କରି ଧୋଇକି ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ କଅଁଳିଆ ଛନଛନିଆ ହେଇଛି ଶାଗ। ତା ପାଇଁ ମୁଁ ଏଠି ନେଇଯାଇଛି ଦେଖନ୍ତୁ 200 ଗ୍ରାମର ଶିମ୍ବ। ମୁଁ ଏମିତି କାଟିକି ଶିମ୍ବକୁ ନେଇଯାଇଛି। ତାପରେ ବାଇଗଣ ନେଇଛି, ଗୋଟେ ପାଳ ବାଇଗଣକୁ କାଟିକି ଏମିତି ନେଇଛି। ତାପରେ ଆଳୁ 3ଟି ମିଡ଼ିୟମ୍ ସାଇଜ୍ର ମୁଁ ଏଇଭଳିଆ ପତଳା ପତଳା ଛୋଟ ଛୋଟ କାଟିକି ନେଇଯାଇଛି। ତାପରେ ଫୁଟେଇବା ପାଇଁ ଫୁଟଣ ସୋରିଷ ଗୋଟେ ଚାମଚ ନେଇଯାଇଛି। ଗୋଟେ ବଡ଼ ରସୁଣକୁ ମୁଁ ଏମିତି ଚୋପା ଛଡ଼େଇକି ଛେଚି ନେଇଯାଇଛି। ଏଇଠି ନେଇଯାଇଛି ଦେଖନ୍ତୁ ଗୋଟେ ବଡ଼ ପିଆଜକୁ ପତଳା ପତଳା କାଟି ନେଇଛି। 3ଟା ଶୁଖିଲା ଲଙ୍କା ନେଇଛି, 4ଟା କଞ୍ଚା ଲଙ୍କା ମଧ୍ୟ ମୁଁ ଏଇଠି ନେଇଯାଇଛି। ଏଇଠି ପ୍ରଥମରୁ ମୁଁ ଗ୍ୟାସ୍ରେ ବସେଇ ନେଇଛି, ପାଣିକୁ ଗରମ କରି ନେଇଛି। ପାଣି ଆମର ଗରମ ହେଇଗଲାଣି। କାଟିକି ରଖିଥିବା ପରିବାକୁ ଏଇଠି ଆମେ ଦେଇଦେବା ଗରମ ପାଣିରେ। ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ ଦେଇଦେବା। ତାକୁ ଟିକେ ଏମିତି ଗୋଳେଇ ନେବା। ତାପରେ ତାକୁ ଏମିତି ଘୋଡ଼ଣୀ ଲଗେଇଦେବା, ସିଝିବା ପାଇଁ ତାକୁ ଆମେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଏବେ ଚାଲନ୍ତୁ ଶାଗକୁ ଆମେ କାଟି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ପନିକି ସାହାଯ୍ୟରେ ଶାଗକୁ ଏମିତି କାଟି ନେଉଛି। ଚଣା ଶାଗ ଏମିତି ହିଁ କଟାଯାଏ। ଦେଖନ୍ତୁ ଚଣା ଶାଗ ଟିକେ ଟାଣ ଶାଗ, କାଟିବା ପାଇଁ ତ ବହୁତ କଷ୍ଟ ଲାଗେ। ଯେଉଁମାନଙ୍କୁ ଶାଗ କାଟି ଆସିଛି ତାଙ୍କୁ କିଛି ତ ଲାଗିବନି। ମୋ ଭଳିଆ ଯେଉଁମାନଙ୍କୁ ଶାଗ କାଟି ଆସିନି ତାଙ୍କୁ ବହୁତ କଷ୍ଟ ଲାଗିବ। ମୁଁ ତଥାପି ବି ଚେଷ୍ଟା କରିଛି ଆପଣମାନଙ୍କୁ ଶାଗ କାଟିକି ଦେଖେଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ସେ ଏଇଠି ମୁଁ ଶାଗକୁ କାଟି ନେଉଛି। ଏଇଠି ସବୁ ଶାଗକୁ ମୁଁ କାଟି ନେଇଛି। ୟାକୁ ବର୍ତ୍ତମାନ ଆମେ ଚୁନ ଚୁନକି କାଟି ନେବା, ଆଉ ଥରେ କାଟିବା ୟାକୁ। ଦେଖନ୍ତୁ ବଢ଼ିଆ ସେ ତାକୁ ଚୁନ ଚୁନକି କାଟିଲେ ଶାଗଟା ଆମର ବହୁତ ବଢ଼ିଆ ସେ ସିଝିବ ଆଉ ବହୁତ ଟେଷ୍ଟ ଲାଗିବ ଖାଇବାକୁ ମଧ୍ୟ। ଏଇଠି ତ ଆମ ଶାଗ କଟା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଆମେ ୟାକୁ ସାଇଡ଼୍ରେ ରଖିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଏମିତି ଚୁନ ଚୁନ କରି ଶାଗକୁ କାଟି ନେଲି। ଆପଣମାନେ ଏମିତି ହିଁ କାଟିବେ ପନିକି ସାହାଯ୍ୟରେ। ଏଇଠି ଦେଖନ୍ତୁ ବସେଇଥିବା ପରିବା ଆମର ହେଲା କି ନାହିଁ ଆମେ ଦେଖି ନେବା, ଚେକ୍ କରି ନେବା। ଦେଖନ୍ତୁ ଏଠି ପରିବା ସିଝିଗଲାଣି। ଆଳୁ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସିଝି ଯାଇଛି। ଶିମ୍ବ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ୟାକୁ ଆମେ ତଳକୁ ଓହ୍ଲେଇକି ସାଇଡ଼୍ରେ ରଖିବା। ଶାଗ ଭାଜିବା ପାଇଁ କଡ଼େଇ ବସେଇ ନେବା। ଏଇଠି ମୁଁ ସେଇ ସେମ୍ କଡ଼େଇକି ଗ୍ୟାସ୍ରେ ବସେଇ ନେଇଛି। କଡ଼େଇ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି କଡ଼େଇ ଗରମ ହେଇଗଲାଣି। ତା ଦେହରେ ଆମେ ଏବେ ତେଲ 2 ଚାମଚ ଆଡ଼୍ କରିନେବା। ସୋରିଷ ତେଲ ଏଇଠି ମୁଁ ନେଇଛି। ତେଲ ଆମର ଗରମ ହେଇଗଲାଣି। ଫୁଟଣ ଆମେ ସୋରିଷ ଗୋଟେ ଚାମଚ ରଖିଥିଲେ ତାକୁ ଆଡ଼୍ କରିନେବା। ଶୁଖିଲା ଲଙ୍କା କଞ୍ଚା ଲଙ୍କାକୁ ଏଇଠି ମୁଁ ଆଡ଼୍ କରି ନେଇଛି। ତାକୁ ଟିକେ ଏମିତି ମୁଁ ଭାଜି ନେଉଛି। ତାପରେ କାଟିକି ରଖିଥିବା ପିଆଜକୁ ଏଇଠି ମୁଁ ଆଡ଼୍ କରି ନେଇଛି। ତାକୁ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ତାକୁ ଭାଜି ନେଉଛି। ଏଇଠି ଦେଖନ୍ତୁ ହାଲକା କଲର୍ ଚେଞ୍ଜ ହେଇଯାଇଛି। ଆମେ ପିଆଜକୁ ସାଇଡ଼୍ରେ ରଖିବା। ତେଲରେ ଆମେ ରସୁଣକୁ ଆଡ଼୍ କରିନେବା। ରସୁଣକୁ ତେଲରେ ଆଡ଼୍ କରିକି ଭାଜିବା ଦ୍ୱାରା ରସୁଣର କଞ୍ଚା ସ୍ମେଲ୍ ଯିବ, ଶାଗରେ ବହୁତ ବଢ଼ିଆ ବାସ୍ନା ଆସିବ, ଯେଉଁଟାକି ବହୁତ ଟେଷ୍ଟ ଲାଗିବ ଶାଗ ଖାଇବା ପାଇଁ। ଦେଖନ୍ତୁ ତାକୁ ଭଲ ଭାବରେ ମିଶାଇକି ରସୁଣ ପିଆଜ ଭାଜି ନେବା। ଏଇଠି ପୁରା ଭଲ ଭାବରେ ଭାଜି ହେଇଗଲାଣି ଆମର ପିଆଜ ରସୁଣ। କାଟିକି ରଖିଥିବା ଶାଗକୁ ଏଇଠି ମୁଁ ଆଡ଼୍ କରି ନେଉଛି। ଦେଖନ୍ତୁ ତାକୁ ଏମିତି ଭାଜି ନେଉଛି। ଏଇଟା ଟିକେ ଶୁଖିଲା ଶାଗ, ଆମେ ପାଣି ଟିକେ ଟିକେ ଦେଇକି ଶାଗକୁ ଭାଜିବା। ଦେଖନ୍ତୁ କେତେ ବଢ଼ିଆ ସେ ଏଇଠି ମୁଁ ସବୁ ସମ୍ପୂର୍ଣ୍ଣ ଭାବରେ ଶାଗକୁ ପକେଇ ନେଇଛି କଡ଼େଇରେ। ତାକୁ ଭଲ ଭାବରେ ଏଇଠି ମୁଁ ଭାଜି ନେଉଛି। ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ ଆମେ ଦେଇଦେବା। ପରିବାରେ ହାଫ୍ ଚାମଚ ଲୁଣ ଦେଇଥିଲେ ଦେଖିକି ଆମେ ଦେବା, ନହେଲେ ଲୁଣିଆ ହେଇଯିବ। ତାକୁ ଭଲ ଭାବରେ ଶାଗ ସହିତ ଲୁଣକୁ ମିଶାଇକି ଭାଜି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଶାଗର କଲର୍ ଚେଞ୍ଜ ହେଇ ଆସିଲାଣି। ଆଗରୁ ଗ୍ରୀନ୍ କଲର୍ ଦେଖାଯାଉଥିଲା, ଏବେ ପୁରା ସିଝି ଆସିଲାଣି ଶାଗ ଧୀରେ ଧୀରେ। କେତେ ବଢ଼ିଆ ସେ ଶାଗ ଆମର ସିଝି ଆସିଲାଣି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ସିଝେଇ ନେବା, ଯାହାଫଳରେ ଶାଗଟା ବହୁତ ବଢ଼ିଆ ସେ ସିଝିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଟା ଟିକେ ଶୁଖିଲା ଶାଗ, ଆପଣ ଟିକେ ଟିକେ ପାଣି ଦେଇକି ଶାଗକୁ ଭାଜି ନେବେ। ଦେଖନ୍ତୁ, ଏଇଠି ଶାଗର ପୁରା ବହୁତ ବଢ଼ିଆ ସେ ସିଝିଗଲାଣି। ଆମେ ପରିବାକୁ ଏଇଠି ଆଡ଼୍ କରି ନେବା। ଦେଖନ୍ତୁ, ଏଇଠି ମୁଁ ପରିବାକୁ ଆଡ଼୍ କରି ନେଇଛି। ଶାଗ ଆଉ ପରିବାକୁ ଭଲ ଭାବରେ ଏଇଠି ଆମେ ମିଶାଇ ନେବା। ଦେଖନ୍ତୁ, ଆପଣମାନେ ଏଇ ଶାଗରେ ମୁଗ ଡାଲି ପକାଇ ପାରିବେ। ପରିବା ସିଝେଇଲା ବେଳେ ଆପଣମାନେ ମୁଗ ଡାଲିକୁ ମଧ୍ୟ ତା ସାଙ୍ଗରେ ଏକା ସାଙ୍ଗରେ ସିଝେଇ ପାରିବେ, ଆଉ ସାରୁ ମଧ୍ୟ ନେଇପାରିବେ। ଏଇ 2ଟା ଜିନିଷ ମୋ ପାଖରେ ନଥିଲା ଆଭେଲେବୁଲ୍, ତ ସେଥିପାଇଁ ମୁଁ ନେଇନି। ଆପଣମାନେ ନିହାତି ନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଠି ମୁଁ ଶାଗକୁ ଭାଜି ନେଲି। ଏମିତି ଆମେ ପିଠା ଖଡ଼ିକାରେ ଆମେ ଏମିତି ପରିବାକୁ ଟିକେ ଚାପି ଚାପି ନେବା, ଯାହାଫଳରେ ପରିବା ଆଉ ଶାଗ ବହୁତ ବଢ଼ିଆ ସେ ମିଶିଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏମିତି ବି ଶାଗ ଭଜାଟା ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଥିଲା। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଠି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବହୁତ ବଢ଼ିଆ ଟେଷ୍ଟ ୟାର ଥିଲା। ଆପଣ ୟାକୁ ବହୁତ ବଢ଼ିଆ ସେ ଖାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବନିକି ପ୍ରସ୍ତୁତ ହେଇଗଲା ଆମର ଚଣା ଶାଗ ଭଜା। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟାକୁ ଆପଣମାନେ ଭାତ ଡାଲି ସାଙ୍ଗରେ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ। ତ କେମିତି ଲାଗିଲା ଆମର ଚଣା ଶାଗ ଭଜା ରେସିପିଟି, ଆପଣମାନେ ଆମକୁ କମେଣ୍ଟ ଜରିଆରେ ଜଣାଇବେ। ରହୁଛି, ନମସ୍କାର, ଧନ୍ୟବାଦ।